ଜୟ ଜଗନ୍ନାଥ ସାଙ୍ଗମାନେ। ସକାଳୁ ସକାଳୁ ଇଏ ଆମର ଖାଇସାରିକି ବାହାରି ଯାଇଥିଲେ ଅଫିସ, ଆଉ ମୁଁ ଏଇଠି ଗଡରେଜରୁ କିଛି ଶାଢ଼ୀ ବାହାର କରିଦେଇଥିଲି। ଆଜି ମୋର ସାନାପାଙ୍କ ଘରକୁ ଯିବାର ଥିଲା, ତ ଶାଢ଼ୀ ବାହାର କରିସାରିକି ମୁଁ ପୁରା ରେଡି ହେଇକି ଥିଲି। ବଟ୍ ବର୍ଷା ତ ଜମା ବି ଛାଡ଼ିବାର ନାହିଁ, ବଟ୍ କିଛି ସମୟ ପରେ ଛାଡ଼ିଥିଲା। ତ ଏଠି ଆମେ ନଣନ୍ଦ ଭାଉଜ ମିଶିକି ବାହାରି ଯାଇଥିଲୁ ସାନାପାଙ୍କ ଘରକୁ। ସାନାପା ଘରେ ପହଞ୍ଚୁ ପହଞ୍ଚୁ ଦେଖିଲା ବେଳକୁ ସାନମା ପୁରା ଏକା ହଇରାଣ ହଉଥିଲେ। ତ ମୁଁ ତାଙ୍କୁ ଉଠେଇକି ମୁଁ ବସି ଯାଇଥିଲି ରୋଷେଇ ପାଖରେ। ଏଠି ତରକାରୀ ପ୍ରଥମେ କରିଦେଇଥିଲି, ତାପରେ ଏଠି ଭଜା କରି ନେଇଥିଲି। ଆଉ ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ଆଜି ଆଙ୍କର କଣ ଆଜି ଏତେ ଆଇଟମ ଯେ? ଆଜି ଥିଲା ଜିଜୁଙ୍କର ଶ୍ରାଦ୍ଧ। ସାନ ବାପା ମତେ କାଲି ରାତିଠୁ କହି ଯାଇଥିଲେ, "ମା, ତମେ ସକାଳୁ ରେଡି ହେଇକି ଘରକୁ ଯେମିତି ହେଲେ ଯିବ।" ତ ମୁଁ ତାଙ୍କ କଥା କାଟି ପାରିନଥିଲି, ତ ସକାଳୁ ରେଡି ହେଇକି ବାହାରି ଯାଇଥିଲି ତାଙ୍କ ଘରକୁ ଯିବି ବୋଲି। ବର୍ଷା ଟିକେ ଛାଡିଲା ପରେ ମୁଁ ସାନ ବାପାଙ୍କ ଘରକୁ ଯାଇଥିଲି। ତ ଯାଇକି ସେଠି ରୋଷେଇ ବାସରେ ସାନ ମାଙ୍କୁ ଟିକେ ହେଲ୍ପ କରିସାରିଲା ପରେ ମତେ ତ ପ୍ରବଳ ଗରମ ହେଇଥିଲା। ସାନ ମା କହିଲେ, "ତମେ ଆସ, ଟିକେ ଫ୍ୟାନରେ ବସିଯାଅ।" ମୁଁ ଏଠି ରୋଷେଇ ବାସ ସାରିକି ଫ୍ୟାନରେ ଯାଇକି ବସି ଯାଇଥିଲି। ଆଉ ଏଠି ମୋ ନଣନ୍ଦ ମତେ ଦେଖିକି ଛାଡିବା ଲୋକ ନୁହଁ, ମତେ ମତେ ଟିକେ ଧରି ଗେଲ ହେଇଯାଇଥିଲେ। ତାପରେ ଆଉ ଗୋଟେ ସାନ ବାପା ବି ମତେ ଯାଇକି କହିଥିଲେ, ତ ମୁଁ ତାଙ୍କ ଘରକୁ ବି ମଧ୍ୟ ପଳେଇ ଆସିଥିଲି। ଏଠି ମୋ ନଣନ୍ଦ ଘରେ ଏଠି ସମସ୍ତେ ଥିଲେ, ଆଉ ଏଠି ଗୋଟେ କୁନି ପିଲାଟେ ଥିଲେ, ଯାହାକୁ ଧରି ମୁଁ ଗେଲ ହଉଥିଲି। ଏଠି ପିଲାମାନେ ଖାଇବାକୁ ପଳେଇ ଆସିଥିଲେ। ଏଠି ମୁଁ ସାନ ମାଙ୍କ ସହିତ ଟିକେ ହେଲ୍ପ କରିଥିଲି ବଡା ବଡିରେ। ପିଲାମାନଙ୍କୁ ଖାଇବାକୁ ଦେଲା ଭିତରେ ଏଠି ମୋର ଗୋଟେ କୁନି ନଣନ୍ଦ ଆସିକି ଖଟା ଚୋରି କରିକି କେମିତି ଖାଉଛନ୍ତି, ଆଉ ମତେ ଦେଖିକି ତ ଜମା ବି ଆଉ ଖାଇଲେନି। ଆଉ ଏଠି ସାନ ବାପା ଖାଇଲା ଭିତରେ ମତେ ଡାକିଥିଲେ ଖାଇବା ପାଇଁ, ତ ମୁଁ ବି ତାଙ୍କ ସହିତ ବସିକି ଟିକେ ଖାଇ ନେଇଥିଲି। ଆଉ ଆପଣମାନଙ୍କୁ ଯଦି ଆମ ଭିଡିଓ ଭଲ ଲାଗିଥିବ, ତ ଲାଇକ୍, ସବସ୍କ୍ରାଇବ, ସେୟାର ନିଶ୍ଚୟ କରିବେ। ରହିଲି, ଜୟ ଜଗନ୍ନାଥ।